गुरु माता गुरु पिता गुरु ब्रह्मा विष्णु हर गुरु साक्षात परम ब्रह्म तस्मै श्री गुरवे नमः। जय गुरुदेव, जय जगन्नाथ। प्रिय दर्शक बंधु, आम डी टीवी ओडिया परिवार तरफ आपण मानक समस्त को हार्दिक नमन। दर्शक बंधु, आज गोटे सुंदर कथा, जो कथा को आपण माने अपेक्षा कर आपण मानकर कमेंट्स आम मानकर आग्रह को आउरी बढ़ेबार लगी, सेतिपाई आपण मानको अशेष अशेष धन्यवाद। दर्शक बंधु, महाभारत लेखिले व्यास, एक लक्ष श्लोक जहार नाम थिला जय काव्य, धीरे धीरे ताहा 18,000 श्लोक आबद्ध तुलिबारु हे पंडित हेला महाभारा, महाभारत नामटी देले जे अंगिरा। एई कथारु एक परिप्रेक्षीरे गोटे सुंदर कथा महाभारतर कथा। अज्ञात वनवासर समय घूरी बुलुछंती पांडव माने, केमिति आमे କେଉଁ ଜାଗାରେ ଛପିବୁ ଯାହାକି ବର୍ଷେ କାଟି, ଠିକ୍ ଅଛି। ଖୋଜି ବୁଲିବା ସମୟରେ ଦେଖିଦେଲେ ଶନିଦେବ। ଆପଣମାନେ ସମସ୍ତେ ଦେଖନ୍ତି, ଶନିଦେବ ପ୍ରକୃତରେ ଅମଙ୍ଗଳକାରୀ ଗ୍ରହ ନୁହନ୍ତି। କେହି କେହି କୁହନ୍ତି ନା, ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ବନ୍ଧୁ ଗଲେ ତୁଟି। ଏକଥା ଯଦିଓ କୁହାଯାଏ ଶନି ଦଶା ପଡ଼ିବାରୁ, କିନ୍ତୁ ଶନି କାହିଁକି ପଡ଼େ ୟାର ମଧ୍ୟ ଦର୍ଶନ ଅଲଗା। ପ୍ରଥମେ ପିତାମାତାଙ୍କ ସେବା କର, ଶନି ଦଶାରୁ ଦୂରେଇ ରହିବ। ଦର୍ଶନ ଅନେକ, ଛାଡ଼ି ଦିଅନ୍ତୁ। ସେଇ ଶନିଦେବ ଚିନ୍ତା କଲେ, ଏଇ ଯେଉଁ ଚାରି ଭାଇ ବୁଲୁଛନ୍ତି, ପାଞ୍ଚ ଭାଇ ପଞ୍ଚୁ ପାଣ୍ଡବ, ଏମାନଙ୍କ ଭିତରେ ବୁଦ୍ଧିମାନ କିଏ ପରୀକ୍ଷା କରିବା। ଚିନ୍ତା କରି ଗୋଟେ ସୁନ୍ଦର ମହଲଟି ତିଆରି କରିଦେଲେ, ବିରାଟ ବଡ଼ ରାଜମହଲ, ତା ଭିତରେ ସବୁ ପ୍ରକାର ସୁବିଧା ସେ କରିଦେଲେ। ସେ ମହଲଟିକୁ ଦେଖିସାରିଲା ପରେ ହଠାତ୍ ଦୃଷ୍ଟି ପଡ଼େ ଭୀମଙ୍କର, ଭାଇ ଭାଇ ଦେଖିଲଣି କି କେଡ଼ ବଡ଼ ସୁନ୍ଦର ମହଲଟେ ଦେଖାଯାଉଛି, ଏଠି ଏମିତି କେଉଁଠୁ ଆସିଲା। ଆଚ୍ଛା ଭାଇ, ଗୋଟେ କାମ କରିବା, ଆମେ ତ ଲୁଚିକି ତ ଥାଇ, ମୁଁ ଟିକେ ମହଲ ଦେଖନ୍ତି ନା ତୁମେ ଦେଖିବ। ଆଚ୍ଛା ହଉ ଯାଅ। ଭୀମ ଚାଲିଲେ, ଭୀମ ଯେତେବେଳେ ଯାଇ ପହଞ୍ଚିଗଲେ ଏ ମହଲଟି ଦେଖିବାକୁ, ସେ ଦେଖିଲେ ଦ୍ୱାର ମୁହଁରେ ଜଣେ ଦରୱାନ ଅଛନ୍ତି, ଜଗିକି ରହୁଛନ୍ତି ସଶକ୍ତ ପ୍ରହର। ଭୀମ ମାଡ଼ି ଚାଲିଛନ୍ତି, ସାଙ୍ଗେ ସାଙ୍ଗେ ସେ ରଖିଲେ, ରୁହ କିଏ ତମେ? ନା ମୁଁ ଯାଉଛି ଟିକେ ମହଲ ଦେଖିବାକୁ, କିଏ ତ ଆପଣ ଏଡ଼େ ସୁନ୍ଦର ନା। ହଉ, ତୁମେ ମହଲ ଦେଖିବ ସତ, କିନ୍ତୁ ଗୋଟେ କଥା ଅଛି, ଏ ମହଲଟିକୁ ଯଦି ଦେଖିବ ତୁମକୁ ତିନୋଟି ସର୍ତ୍ତ ମୋର ମାନିବାକୁ ପଡ଼ିବ। ନା ତିନୋଟି ସର୍ତ୍ତ? ନା ପ୍ରଥମ ସର୍ତ୍ତ, ଏ ମହଲର ଗୋଟିଏ କୋଣ ହିଁ ତୁମେ ଦେଖିବ। ନା ଠିକ୍ ଅଛି। ଦ୍ୱିତୀୟ ସର୍ତ୍ତ ହେଲା, ଯାହା ମହଲରେ ତୁମେ ଦେଖିବ ସେଇ କୋଣରେ ମୋତେ ସମସ୍ତ ବୃତ୍ତାନ୍ତ ମୋ ଆଗରେ ବର୍ଣ୍ଣନା କରିବନି, ଠିକ୍। ତୃତୀୟ ସର୍ତ୍ତ ହେଲା, ଯଦି ତୁମେ ଠିକ୍ ଭାବରେ ତାର ବର୍ଣ୍ଣନା ନ କରିପାରିବ ବନ୍ଦୀ ହେବ। ରାଜି ତ? ଭୀମ କହିଲେ, ଆସିଲା ବନ୍ଦୀ କରିବାକୁ ନା ବୃକଦ୍ର? ଆଉ ଠିକ୍ ଅଛି, ଏତେ ଯୁକ୍ତିତର୍କ କରିବା ଦରକାର ନାହିଁ, ଆମେ ତ ମହଲ ଦେଖିବୁ। ଠିକ୍ ଅଛି, ମୁଁ ବନ୍ଦୀ ହେବି, ତୁମ ସର୍ତ୍ତରେ ମୁଁ ରାଜି, ଯାଅ। ଭୀମ ଚାଲିଲେ ପୂର୍ବ ଦିଗକୁ, ପ୍ରବେଶ କଲେ, ବାଃ ସୁନ୍ଦର ସୁନ୍ଦର ପକ୍ଷୀ ଉଡ଼ୁଛନ୍ତି, ସୁନ୍ଦର ଘାସ ଗାଲିଚା, ସୁନ୍ଦର ଉଦ୍ୟାନ, ବହୁତ ମଜା ଲାଗିଲା ତା ଭିତରେ, ଭାରି ଆନନ୍ଦ ହେବେ। ଟିକେ ବାଟ ଆଗକୁ ଯାଇଛନ୍ତି, ଦେଖିଲେ ତିନିଟା କୂଅ ଅଛି, ଗୋଟେ ବଡ଼ କୂଅଟେ, ଆଉ ଦୁଇଟା ତା ପାଖରେ ଛୋଟ କୂଅ। ହେଇଛି କ'ଣ ନା, ବଡ଼ କୂଅରେ ପାଣି ପୁରା ଉଛାଲ ଆସୁଛି, ଭରିଯାଉଛି ପାଣି, ପାଣି ଭରିଯାଇକି ସେ ଛୋଟ କୂଅ ଦୁଇଟାରେ ଭରିଦେଉଛି। ଅର୍ଥାତ୍ ଛୋଟ କୂଅକୁ ଯେତେବେଳେ ପାଣି ଆସୁଛି, ସେତେବେଳେ ଛୋଟ କୂଅ ଦୁଇଟା ଭରିଯାଉଛନ୍ତି, କିନ୍ତୁ ଏଇ ଛୋଟ କୂଅରୁ ପୁଣି ସେ ବଡ଼ କୂଅକୁ ପାଣି ଯାଉଛନ୍ତି। ଦୁଇଟା ଏକ କୂଅ ଖାଲି ହେଉଛି, ଆପଣ ଚିନ୍ତା କରନ୍ତୁ, ଗୋଟେ ଦୁଇଟା ଛୋଟ ପାତ୍ର ରଖିବେ, ଗୋଟେ ବଡ଼ ପାତ୍ର ରଖିବେ, ବଡ଼ ପାତ୍ର ଭିତରୁ ଛୋଟ ପାତ୍ରକୁ ଯେତେବେଳେ ପାଣି ଢାଳିବେ, ଦୁଇଟା ଛୋଟ ପାତ୍ରରେ ସମାନ ହେଇଗଲା, କିନ୍ତୁ ଯେତେବେଳେ ଛୋଟ ପାତ୍ରକୁ ବଡ଼ ପାତ୍ରକୁ ପାଣି ଢାଳିବେ, ସେ ବଡ଼ ପାତ୍ରଟି ପୁରୁନି। ମୋର ଆଶ୍ଚର୍ଯ୍ୟ କଥା, ଠିକ୍ ସେଇଆ ହିଁ ହେଉଛି, ଦୁଇଟା ଯାକ କୂଅରୁ ଯେତେବେଳେ ପାଣି ବଡ଼ କୂଅକୁ ଯାଉଛି, ବଡ଼ କୂଅଟା ଭରୁନି। ଭୀମ ଆଉ କିଛି ବୁଝିପାରିଲେନି, କହିଲେ ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଫେରି ଆସିଲେ। ଯେତେବେଳେ ଦରୱାନ ପାଖରେ ପହଞ୍ଚିଲେ, ଦରୱାନ କହିଲା, ରୁହ ବୁଝିସାରିଲ ନା? ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଦେଖିଲି ନା? ହଉ, ଯଦି ଦେଖିଲ ଭଲ କଲ। ଆଚ୍ଛା ମୋତେ କୁହ କ'ଣ ନା, ସେଠି ଯେଉଁ ଗୋଟିଏ କୂଅ ଥିଲା, ସେ କୂଅ କଥା ମୁଁ କିଛି ବୁଝିପାରିଲିନି, ମାନେ ଗୋଟେ ବଡ଼ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆସୁଛି, ଜଳ ଭରିଯାଉଛି ବଡ଼ କୂଅରୁ ଛୋଟ କୂଅ ଦୁଇଟାରେ, କିନ୍ତୁ ଛୋଟ କୂଅରୁ ଯେତେବେଳେ ଜଳ ଯାଉଛି ସେ ବଡ଼ କୂଅଟି ଭରୁନି। ନା ଦେଖ, ଯଦି ତୁମେ ମୋର ଉତ୍ତର ନ ଦେଇପାରିଲ, ସର୍ତ୍ତ ଅନୁସାରେ ତୁମେ ବନ୍ଦୀ। ଠିକ୍ ଅଛି, ବନ୍ଦୀ ହେଲେ ଭୀମ। ତାପରେ
କିଛି ସମୟ ପରେ ଭୀମ ଆସିବା ଡେରି ହେଲାଣି। ହଠାତ୍ ଅର୍ଜୁନଙ୍କ ମନ ହେଲା, ବୋଧେ ଭଲ ଜାଗା ହେଇଛି, ମୁଁ ଟିକେ ଭାଇ ଯାଇ ଦେଖି ଆସିବି। ନା ଆଚ୍ଛା ତୁମେ ଯିବ, ଯାଅ। ଅର୍ଜୁନ ଚାଲିଲେ, ସେତେବେଳେ ଅର୍ଜୁନ ଯାଇ ପହଞ୍ଚିଗଲେ, ସେମିତି ଦରବାନ ଅଛନ୍ତି, କହିଲେ ଦେଖ କିଏ ଜଣେ ଆସିଥିଲେ, ତିନିଟା ସର୍ତ୍ତ ମୁଁ ତାଙ୍କ ସହିତ ରଖିଥିଲି, ଆଉ ତୁମେ ମଧ୍ୟ ତିନିଟା ସର୍ତ୍ତ ମାନିବାକୁ ପଡ଼ିବ। ଆଉ ତିନିଟା ସର୍ତ୍ତ ଥିଲା ମୋର, ପ୍ରଥମତଃ ସେଇ ପୁରୁଣା କଥା, ଦୁଇଟି ଗୋଟିଏ କୋଣକୁ ତୁମେ ଯିବ, ଗୋଟିଏ କୋଣ ଦେଖିସାରିଲା ପରେ ଯାହା ଦେଖିଲ ତାକୁ ମୋତେ ବର୍ଣ୍ଣନା କରିବ, ସଠିକ୍ ଉତ୍ତର ଦେବ, ଆଉ ଯଦି ସଠିକ୍ ଉତ୍ତର ନ ଦେଇପାରିବ ତୁମେ ବନ୍ଦୀ ହେବ। ନା ମୁଁ ରାଜି। ଅର୍ଜୁନ ଚାଲିଲେ, ଅର୍ଜୁନ ଗଲେ ପଶ୍ଚିମ ଦିଗକୁ। ପୂର୍ବ ଦିଗ ଯାଇଥିଲେ ଭାଇ, ଇଏ ସିଧା ଚାଲିଲେ ପଶ୍ଚିମ ଦିଗକୁ। ପଶ୍ଚିମ ଦିଗ ଯେତେବେଳେ ଯାଇ ଦେଖନ୍ତି, ସବୁ ବୁଲିକି ଦେଖିଲେ ସବୁ ବଢ଼ିଆ ସୁନ୍ଦର ଲାଗିଲା, କିନ୍ତୁ ଗୋଟିଏ ଜାଗାରେ ସେ ଦେଖିଲେ ବିଲ ଅଛି, ଗୋଟିଏ ମାନେ ବାଜରା, ଗୋଟିଏ ମକା, ଅର୍ଥ ଗୋଟେ ପଟେ ବାଜରା ଗଛ ଭରି ହେଇକି ରହିଛି, ଆଉ ଗୋଟେ ପଟେ ମକା ଗଛ ଭରି ହେଇକି ରହିଛି। କିନ୍ତୁ ଆଶ୍ଚର୍ଯ୍ୟ ଇଏ କ'ଣ, ଆଶ୍ଚର୍ଯ୍ୟ ଏଇଆ, ମକା ଗଛରେ ବାଜରା ଫଳିଛି, ବାଜରା ଗଛରେ ମକା ଫଳିଛି। ବୁଝିପାରିଲିନି, କାରଣ ଏ କଥା ମୁଁ ମୋଟେ ବୁଝିପାରୁନି, ଘଟଣା କ'ଣ। ଫେରି ଆସିଲେ, ସେଇ ଉତ୍ତର ପ୍ରଶ୍ନ ସେଇଆ, କ'ଣ ଦେଖିଲ, କ'ଣ ବୁଝିଲ ମୋତେ କୁହ। କହିଲେ ସବୁ ବୁଝିଗଲି, ସବୁ ସୁନ୍ଦର, କିନ୍ତୁ ତୁମର ଗ ଏଠି ମକା ଗଛରେ ବାଜରା ଫଳିବା, ଆଉ ବାଜରା ଗଛରେ ମକା ଫଳିବାର ଅର୍ଥ କ'ଣ? ନା ଏଇ ଅର୍ଥ ତ ତୁମେ ମୋତେ ବୁଝେଇବ, ଯଦି ତୁମେ ନ ବୁଝେଇ ପାରିବ ମୋର ସର୍ତ୍ତ ଅନୁସାରେ ତୁମେ ବନ୍ଦୀ ହେବ। ବର୍ତ୍ତମାନ ତୁମେ ମୋ ସର୍ତ୍ତ ଅନୁସାରେ ବନ୍ଦୀ। ବନ୍ଦୀ ହେଲେ ଅର୍ଜୁନ। କିଛି ସମୟ ପରେ ସହଦେବ କହିଲେ, ମୁଁ ଯିବି, ଭାଇ ଦୁଇ ଜଣ ଯାଇଛନ୍ତି, ଆସିନାହାନ୍ତି, ମୁଁ ଯାଉଛି ଟିକେ ଦେଖି ଆସିବି। ନା ହଉ ତୁମେ ଯାଅ। ସହଦେବ ଆସି ପହଞ୍ଚିଗଲେ, ସହଦେବ ଯେତେବେଳେ ଆସି ପହଞ୍ଚିଗଲେ, ତାଙ୍କୁ ମଧ୍ୟ ସେଇ କଥା, ଦେଖ ତୁମ ପୂର୍ବରୁ ଦୁଇ ଜଣ ଯାଇଛନ୍ତି, ସେମାନେ ଫେରିନାହାନ୍ତି, ସର୍ତ୍ତ ଅନୁସାରେ ବନ୍ଦୀ ଅଛନ୍ତି, ଆଉ ତୁମେ ବି ଯଦି ଗୋଟିଏ କୋଣ ଦେଖିବ, ଆଉ ଯଦି ସେଇ ଗୋଟିଏ କୋଣରେ ନକୁଳ, ଯେତେବେଳେ ନକୁଳ ଗଲେ ସେତେବେଳେ ତାଙ୍କୁ କହିଲେ, ସେଇ ଯଦି ତୁମେ ସର୍ତ୍ତ ଅନୁସାରେ ମୋତେ ଉତ୍ତର ନ ଦେଇପାରିବ ବନ୍ଦୀ ହେବ। ନକୁଳ ଗଲେ ଠିକ୍ ଅଛି, ନକୁଳ ଚାଲିଲେ, ନକୁଳ ଗଲେ ଉତ୍ତର ଦିଗକୁ। ଉତ୍ତର ଦିଗକୁ ଯେତେବେଳେ ଯାଇ ସବୁ ଦେଖିସାରିଲେ, ଶେଷକୁ ଗୋଟିଏ ଜିନିଷ ଦେଖିଲେ, ବହୁତ ସବୁ ଧଳା ଗାଈ, ଧଳା ଗାଈମାନେ ଚରୁଛନ୍ତି, ଗାଈ ବାଛୁରୀ ସବୁ ଚରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଗାଈମାନଙ୍କୁ ଶୋଷ ହେଉଛି, ସେମାନେ ବାଛୁରୀଠାରୁ କ୍ଷୀର ପିଉଛନ୍ତି। ଆପଣମାନେ ମନେ ପକାନ୍ତି, ରେଡ଼ିଓରେ ଶୁଣୁଥିଲେ, ଉଦ୍ଧବ ହେ ଶୁଣ ବିପରୀତ ବାଣୀ, ମନେ ଅଛି ନା? ଆମେ ସକାଳୁ ସକାଳୁ ଏଇଥିରେ ଆମର ନିଦ ଭାଙ୍ଗେ, ପର୍ବତ ଶିଖରେ ଦେଉଳ ରମଣୀ ସମୁଦ୍ରେ ଖେଳେ ହରିଣୀ। ଠିକ୍ କଥା ମଧ୍ୟ ସେଇଆ, ବାଛୁରୀଠାରୁ ଗାଈ କ୍ଷୀର ପିଉଛି, ବୁଝିପାରିଲେନି କ'ଣ କରିବେ। ଆସି ପହଞ୍ଚିଲେ ସେଇ ଦ୍ୱାର ପାଖରେ, ସର୍ତ୍ତ ଅନୁସାରେ ନକୁଳ ହେଲେ ବନ୍ଦୀ। ତାପରେ ଆସିଲେ ସହଦେବ, ସହଦେବ ଯେତେବେଳେ ପହଞ୍ଚିଲେ କହିଲେ, ଦେଖ ତୁମ ପୂର୍ବରୁ ତିନି ଜଣ ବନ୍ଦୀ ହେଇଗଲେଣି, ତୁମେ କାହିଁକି ଇଚ୍ଛା କରୁଛ, ବରଂ ତୁମେ ତା ଭିତରକୁ ଯାଅନି, ରହିଯାଅ। ନା ନାଇଁ, ମୁଁ ଦର୍ଶନ କରିବି, ମୁଁ ଦେଖିକି ଆସିବି ଭିତର କେମିତି ହେଇଛି। ନା ଦେଖ ଯଦି ଉତ୍ତର ନ ଦେଇପାରିବ ବନ୍ଦୀ ହେବ। ନା ଠିକ୍ ଅଛି, ସହଦେବ ଚାଲିଲେ। ଯେତେବେଳେ ସହଦେବ ସବୁଆଡ଼େ ବୁଲିସାରି, ମାନେ ଅର୍ଥାତ୍ ଗୋଟିଏ ଦିଗ ସେ ଦେଖିବେ, ତିନୋଟି ତାଙ୍କର ସର୍ତ୍ତ, ଗୋଟିଏ ଦିଗ ଦେଖିବ, ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବ, ଏବଂ ଉତ୍ତର ନ ଦେଇପାରିଲେ ବନ୍ଦୀ ହେବ। ଯେତେବେଳେ ପଚାରିଦେଲେ, ସେତେବେଳେ ଇଏ ଭିତରକୁ ଚାଲିଗଲେ, ଗଲେ କେଉଁଠି ନା ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗରେ ଦେଖିଲେ ବିରାଟ ବଡ଼ ସୁନାର ପିଣ୍ଡୁଳା, ଗୋଟିଏ ସାମାନ୍ୟ ଯେଉଁ ଆମର ରୂପା ମୁଦ୍ରା ଆଗରେ ଉପରେ ଅଛି, ତା ତଳେ ସେ ଓହଳିକି ରହିଛି, କିନ୍ତୁ ଇଏ ତାକୁ ଧରିକି ରଖିଛି, ମାନେ ଛୋଟ ଟଙ୍କାଟିଏ ରଖିଛି ସୁନାର ବଡ଼ ପିଣ୍ଡୁଳାକୁ। ଇଏ କିଛି ବୁଝିପାରିଲିନି, ଫେରି ଆସିଲେ, ସର୍ତ୍ତ ଅନୁସାରେ ବନ୍ଦୀ। ଯୁଧିଷ୍ଠିର ଦେଖିଲେ, ଚାରି ଭାଇ ଯାକ ଗଲେଣି, କେହି ଜଣେ ହେଲେ ଫେରୁନି, କଥା କ'ଣ? ମୁଁ ଯାଏ ସେମାନଙ୍କୁ ଦେଖେ। ଯେତେବେଳେ ପହଞ୍ଚିଗଲେ ସେ ଦ୍ୱାର ମୁହଁରେ, ଯିଏ ଦରୱାନ ଥିଲେ ବା ଜଗୁଆଳି ଥିଲେ, କହିଲେ, ଦେଖ ଆଜ୍ଞା, କାହିଁକି ଆପଣମାନେ ଯିବେ, ଆପଣ ଯିବେ ତା ଭିତରକୁ, ଚାରିଜଣ ଗଲେଣି, ବନ୍ଦୀ ହେଲେଣି, ମୋ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ଆଉ ଆପଣ ପୁଣି ଯିବାକୁ କାହିଁ ବାହାରିଛନ୍ତି, ଆପଣ ସର୍ତ୍ତ ଅନୁସାରେ ବନ୍ଦୀ ହେବେ। ନା ଠିକ୍ ଅଛି, ମୁଁ ଯଦି ସର୍ତ୍ତ ଅନୁସାରେ ବନ୍ଦୀ ହେବି, କିନ୍ତୁ ମୋତେ ଟିକେ ସେ ଚାରିଜଣଙ୍କୁ ଦେଖାଇ ପାରିବ। ନା ହଁ, ଆପଣ ଚାହିଁଲେ ଦେଖିପାରିବେ। ନା ଆଚ୍ଛା ଠିକ୍ ଅଛି, ଚାରିଜଣଙ୍କୁ ଦେଖାଇଲେ ବନ୍ଦୀ। ନା ଆଚ୍ଛା, ମୁଁ ତ ବନ୍ଦୀ ହେବି,
ମୁଁ ଏ ଚାରିଜଣଙ୍କୁ ଟିକେ ସାଙ୍ଗରେ ନେଇକି ଆଉ ଥରେ ବୁଲେଇକି ଦେଖେଇକି ଆଣିପାରିବି, ଆଉ ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି, ନହେଲେ ମୁଁ ବନ୍ଦୀ ହେବି ନା। ହଉ, ଯୁଧିଷ୍ଠିର ଚାଲିଲେ ସାଙ୍ଗରେ। ଯେତେବେଳେ ଯୁଧିଷ୍ଠିର ଯାଇ ପହଞ୍ଚିଲେ, ଭୀମ ପଚାରିଲେ ପ୍ରଥମେ, କିଏ ଯାଇଥିଲା? ନା ଭୀମ, ତୁମେ କେଉଁଠି କ'ଣ ଦେଖିଲ? ନା ଭାଇ, ନା ରେ ତୁମେ କ'ଣ ଦେଖିଲ? ନା ଭାଇ, ମୁଁ ଇଏ କୂଅ କଥା ବୁଝିପାରିଲିନି, ଏଇକରା ବୁଝିପାରିଲନି। ଆରେ ଭାଇ, ଏ ହେଉଛି କଳିଯୁଗର ଆଗମନର ଲକ୍ଷଣ। ନା ମାନେ, ନା କଳିଯୁଗରେ ଗୋଟିଏ ବାପ ତା ଦି ପୁଅଙ୍କ ପେଟକୁ ଭରିପାରିବ, ନିଜ ପେଟକୁ କାଟିକି ସେମାନଙ୍କ ପେଟକୁ ଚିହ୍ନିବ, କିନ୍ତୁ ଯେତେବେଳେ ଇଏ ଦି ପୁଅ ବଡ଼ ହେଇଯିବେ, ଇଏ ଚେଷ୍ଟା କଲେ ବି ଇଏ ବାପର ପେଟକୁ ଭରିପାରିବେନି। ଦରକାର ପଡ଼ିଲେ ବାପ ବୃଦ୍ଧ ଆଶ୍ରମରେ ଯାଇକି ମଧ୍ୟ ରହିବାର ସମ୍ଭାବନା ଅଛି। ହେଉଛି କଳିଯୁଗ ଲକ୍ଷଣ, ଆଉ ତ ଭରିପାରିଲାନି କ'ଣ। ଚାଲ ଆସ, ଚାଲିଲେ ଅର୍ଜୁନ ଯେଉଁଠିକି ଯାଇଥିଲେ ପଶ୍ଚିମ ଦିଗକୁ ଦେଖିବାକୁ, ପଶ୍ଚିମ ଦିଗରେ ଦେଖିଲେ, କହିଲେ ତୁମେ କ'ଣ ଦେଖିଲ? ନା ମୁଁ ଦେଖିଲି ଇଏ ବାଜରା ଗଛରେ ମକା ପଡ଼ିଛି, ମକା ଗଛରେ ବାଜରା ପଡ଼ିଛି, ନା ଏଇଟା ବଡ଼ କଥା କ'ଣ? ଇଏ ମଧ୍ୟ ସେଇ କଳିଯୁଗର ଲକ୍ଷଣ। ନା ମାନେ, ନା ରେ ଦେଖ, ଜାତିପାତ ଧନୁ ଧର୍ମ ବଢ଼ାଇ, ଅର୍ଥାତ୍ କଳିଯୁଗରେ ବ୍ରାହ୍ମଣ ଘର ଝିଅ ଶୂଦ୍ର ଘର ପୁଅକୁ ବାହା ହେବ, ଶୂଦ୍ର ଘର ଝିଅ ବ୍ରାହ୍ମଣ ଘର ପୁଅକୁ ବାହା ହେବ, ଏ ହେଉଛି କଳିଯୁଗର ଲକ୍ଷଣ। ଏଥିରେ ଜାତି ପାତି ଧନୁ ଧର୍ମ ବଢ଼ାଇ ଏସବୁ କିଛି ରହିବନି। ଚାଲ, ସେଠୁ ଆସିଲେ, ପୁଣି ଆସି ପହଞ୍ଚିଗଲେ ଦ୍ୱାର। କେଉଁ ଦ୍ୱାର? ନା ଇଏ ଗଲା ପୂର୍ବ ପଶ୍ଚିମ, ଉତ୍ତର ଦ୍ୱାରରେ ନକୁଳ ଯାଇଥିଲେ। ନକୁଳ କ'ଣ ଦେଖିଥିଲେ? ନା ନକୁଳ ଦେଖିଥିଲେ, କହିଲେ ତୁମେ କ'ଣ ଦେଖିଲ? ନା ଭାଇ, ମୁଁ ବୁଝିପାରିଲିନି, ଏତେ ସୁନ୍ଦର ସୁନ୍ଦର ଗାଈ, ଆଉ ଏମାନେ ସବୁ ଯେତେବେଳେ ଭୋକ ହେଉଛି ବାଛୁରୀଠୁ କ୍ଷୀର ଖାଉଛନ୍ତି। ନା ବାଛୁରୀ ଗାଈଠୁ କ୍ଷୀର ଖାଇବା କଥା, ଗାଈ ବାଛୁରୀଠୁ କ୍ଷୀର ଖାଉଛନ୍ତି, ନା ଏଥିରେ ବଡ଼ କଥା କ'ଣ? ଶୁଣ, କଳିଯୁଗରେ ପୁଅ ଝିଅ ଜନ୍ମ କରିବେ ମା ମାନେ, କିନ୍ତୁ ପୁଅ ମାଆକୁ ପଚାରିବନି, ଝିଅ ଅନ୍ନରେ ମା ପ୍ରତିପାଳିତ ହେବେ। ଏଇ ହେଉଛି କଳିଯୁଗର ଲକ୍ଷଣ, କଳିଯୁଗର ଆଗମନ ଯୋଗୁଁ ଏ ଦୃଶ୍ୟ ତୁମକୁ ଦେଖିବାକୁ ପଡ଼ିଲା। ଚାଲ, ସେଠୁ ପୁଣି ଆସିଲେ ଉତ୍ତର ଦ୍ୱାରକୁ, ବା ଦକ୍ଷିଣ ଦ୍ୱାରକୁ। ଇଏ ଗଲା ଉତ୍ତର ଦ୍ୱାର ଘଟଣା। ଦକ୍ଷିଣ ଦ୍ୱାରେ, ସହଦେବ ତୁମେ କ'ଣ ଦେଖିଥିଲ? ନା ମୁଁ ଦେଖିଥିଲି, ଏଇ ଦେଖନ୍ତୁ ଭାଇ, ବେଡ଼ ବଡ଼ ସୁନା ପିଣ୍ଡୁଳା, ବଡ଼ ସୁନା ମୁଣ୍ଡା, ଗୋଟିଏ ମାତ୍ର ସିକା ବା କଏନ ଉପରେ ଆଧାରିତ ହୋଇକି ସେ ତାକୁ ଓଳିକି ରଖିଛି, କିନ୍ତୁ ସେ ଖସୁନି। ନା ଏଇଠି ହେଉଛି କଥା, ଏ ମଧ୍ୟ ଘୋର କଳି କାଳର କଥା। କଳିଯୁଗରେ ତିନିପାଦ ଧର୍ମ ଲୋପ ପାଇଲେ ମଧ୍ୟ, ଲୁପ୍ତପ୍ରାୟ ରହିଲେ ମଧ୍ୟ, ଗୋଟିଏ ପାଦ ଧର୍ମ ତିନି ପାଦକୁ ହିଁ ରକ୍ଷା କରିପାରିବ। ଅର୍ଥ ଗୋଟିଏ ପାଦ ରହିବ ଧର୍ମ, ତିନି ପାଦ ପାପ ଭାର ବଢ଼ି ରହିବ, ଆଉ ସେ ଗୋଟିଏ ପାଦ ତିନି ପାଦକୁ ମଧ୍ୟ ଉଦ୍ଧାର କରିପାରିବ। ତେଣୁ ଇଏ ସୁନା ମୁଣ୍ଡା ତଳେ ରହିଛି, ଗୋଟିଏ ମାତ୍ର ସିକା, ରୌପ୍ୟର ସିକା ବା ମୁଦ୍ରା, ତାକୁ ମଧ୍ୟ ଧାରଣ କରି ରଖିପାରିଛି। ଆସି ପହଞ୍ଚିଗଲେ ଦ୍ୱାର ମୁହଁରେ, ଯେତେବେଳେ ଦ୍ୱାର ଦେଶରେ ସେଇ ପ୍ରଶ୍ନର ଉତ୍ତରକୁ ଦେଇଦେଲେ, ସାଙ୍ଗେ ସାଙ୍ଗେ ସେଠି ଆବିର୍ଭାବ ହେଲେ ସେ ଯେଉଁ ପ୍ରହରୀ ଥିଲେ, ସେ ଆଉ କେହି ନଥିଲେ, ସେ ଥିଲେ ଶନିଦେବ। ଶନିଦେବ ନିଜ ରୂପ ପ୍ରାକଟ୍ୟ କରି କହିଲେ, ଧର୍ମରାଜ, ମୁଁ ପରୀକ୍ଷା କରୁଥିଲି ଆପଣମାନଙ୍କ ଭିତରେ ବୁଦ୍ଧିମାନ କିଏ, ପ୍ରକୃତରେ ଆପଣ ଆପଣଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଏବେ ଆପଣ ଆସିପାରନ୍ତି ସାଙ୍ଗେ ସାଙ୍ଗେ, ମହଲ ଗାୟବ, ତ ମାୟାରେ ତିଆରି ହେଇଛି ମାୟା ମହଲ। ସେଇଠୁ ପାଞ୍ଚ ଚାରି ଭାଇ ଯାକ ବିଚାର କଲେ, ପ୍ରକୃତରେ ବଡ଼ ଭାଇଙ୍କର ଆଦେଶ ବିନା, ଉପଦେଶ ବିନା ଯଦି ଆମେ କିଛି କରିବା, ଚିନ୍ତା କରିବା, ତାହା ମଧ୍ୟ ଆମ ପକ୍ଷେ ସମାନ ନୁହେଁ। ଏଥର ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଆମେମାନେ ସଦାବେଳେ ଧନ ପଛରେ ଆମେ ଦୌଡ଼ିଥାଏ, ଆଉ ଧନ ଉପାର୍ଜନ ମଧ୍ୟ ନକଲେ ଆମ ଘର ସଂସାର ଚଳେଇବା ମଧ୍ୟ ସ୍ୱାଭାବିକ ହେଇପାରିବନି। କିନ୍ତୁ ଏଇଠି ଗୋଟେ କଥା ଆସୁଛି, ଆମେ ଯେଉଁ ଧନ ଅର୍ଜନ କରୁଥାଇ, ତାକୁ କିଭଳି ଭାବରେ ଅର୍ଜନ କରୁଥାଇ, ତାକୁ ଆମର ମନେ ରଖିବା ଦରକାର। କ'ଣ ନା, ଅନ୍ୟାୟ ଉପାର୍ଜିତ ଧନ ଦଶ ବର୍ଷାଣି ତିଷ୍ଠତି। ଅନ୍ୟାୟ ମାର୍ଗରେ ଯଦି ଆମେ ଉପାର୍ଜନ କରିଥିବା, ତାହା ଦଶ ବର୍ଷ ହିଁ ତିଷ୍ଠିପାରିବ। ପ୍ରାନ୍ତେ ଚୈବ କାଦଶେ ବର୍ଷେ ସମୂଳେ ବିନଶ୍ଚତି। ଯଦି ଆମେ ନ୍ୟାୟରେ ଧନ ଉପାର୍ଜନ କରିଥିବା, ଯୁଗ ଯୁଗ ଧରି, ପିଢ଼ି ପିଢ଼ି ଧରି
ଆମେ ତାକୁ ଭୋଗ କରିପାରିବା, ଆମ ପିଲା ଛୁଆମାନେ ତାକୁ ଭୋଗ କରିପାରିବା। ଆଉ ଯଦି ଆମେ ଅନ୍ୟାୟ ମାର୍ଗରେ ଅର୍ଜନ କରିଥିବା ଧନ, ତାହେଲେ ତାକୁ ଅତି ବେଶୀରେ 10 ବର୍ଷ ପର୍ଯ୍ୟନ୍ତ ଭାରି ସୁନ୍ଦର ଭାବରେ ଆମେ କିଛି ଜାଣିପାରିବାନି ତାକୁ ଉପଭୋଗ କରିବା। ଯେତେବେଳେ 11 ବର୍ଷ ବା 11 ବର୍ଷ ଆସିଯିବନି, ସେତେବେଳେ ଏକାଦଶୀ ବ୍ରତ ଭଳି ଏକାଦଶୀଟି ଆରମ୍ଭ ହୋଇଯିବ, ଅର୍ଥ ଏକାଦଶ ହିଁ ପଡ଼ିଯିବ। ତେଣୁ ଦର୍ଶକ ବନ୍ଧୁ, ଆମେମାନେ ଯାହା ବି ଅର୍ଜନ କରିବା, ଯେତିକି ଆମେ ଅର୍ଜନ କରିବା ତାକୁ ସତ୍ ଉପାୟରେ ଅର୍ଜନ କରିବା ଏକାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ।